ନମସ୍କାର, ହରି ଓମ୍। ମୁଁ ମାନସ ବୈରିଶଲ୍ୟ। ଏକାନ୍ତବାସରେ ଅଧ୍ୟୟନ କରିଥିବା କିଛି ଶାସ୍ତ୍ର ଏବଂ ମୋର ସାମାଜିକ ଗଣମାଧ୍ୟମରେ ମୋର ବନ୍ଧୁମାନେ ପଚାରିଥିବା କିଛି ପ୍ରଶ୍ନର ଉତ୍ତର ରଖିବାକୁ ମୁଁ ଚାହୁଁଛି। ଆପଣମାନେ ଜାଣିଥିବେ, ଆମେ ଛୁଆବେଳୁ ଆମକୁ ପାଠ ପଢ଼ାଯାଇଛି, ସବୁ ଧର୍ମ ସମାନ। ଏଇ ସବୁ ଧର୍ମ ସମାନ ଉପରେ ମୋର ଗୋଟେ ପ୍ରଶ୍ନ ଅଛି ଏବଂ ତାର ସମାଧାନ ବି ମୁଁ ଚେଷ୍ଟା କରୁଛି ଆପଣଙ୍କ ପାଖରେ ରଖିବା ପାଇଁ। ସବୁ ଧର୍ମ ସମାନ ମାନେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୁଦ୍ଧ, ବୌଦ୍ଧ ଏବଂ ଶିଖ, ଏସବୁ ହେଉଛି କୁହାଯାଉଛି ଧର୍ମ। ରାଜନୈତିକ ଦୃଷ୍ଟିକୋଣରୁ ସବୁ ଧର୍ମ ସମାନ କୁହାଯାଇପାରେ, କିନ୍ତୁ ଆଧ୍ୟାତ୍ମିକ ବା ଧାର୍ମିକ ଦୃଷ୍ଟିରୁ ଯଦି ଆପଣମାନେ ଅଧ୍ୟୟନ କରିବେ, ଦେଖିବେ ଏହା ଠିକ୍ ନୁହେଁ। କାରଣ ଧର୍ମର ସଂଜ୍ଞା କ'ଣ? ଧର୍ମର ସଂଜ୍ଞା ହେଉଛି, ଧର୍ମ ମାନେ ହେଉଛି ସଂସ୍କୃତର ଧୃ ଧାତୁରୁ ଧର୍ମର ସୃଷ୍ଟି। ଧୃ ଧାତୁର ମାନେ ହେଉଛି, ଧୃ ମାନେ ହେଉଛି ଧାରଣ କରିବା। ତାର ଅର୍ଥ ଆଦି ଅନନ୍ତ କାଳରୁ ପ୍ରକୃତିର ପଞ୍ଚତତ୍ଵ ମାନେ ଅଗ୍ନି, ବାୟୁ, ଜଳ, ଆକାଶ ଏବଂ ଧରିତ୍ରୀକୁ, ଏଇ ପାଞ୍ଚଟି ତତ୍ତ୍ୱକୁ ପାଥେୟ କରି ମନୁଷ୍ୟର ସଭ୍ୟତା ଯେଉଁ କ୍ରମ ବିକାଶ ଘଟିଛି, ଏଇ ପାଞ୍ଚଟି ତତ୍ତ୍ୱକୁ ଧାରଣ କରି ମଣିଷ ଏ ପର୍ଯ୍ୟନ୍ତ ଯେଉଁ ବଢ଼ି ଆସିଛି, ତାହା ହିଁ ହେଉଛି ଧର୍ମ। ତାର ଅନ୍ୟ ନାମ କୁହାଯାଇପାରେ ସନାତନ ଧର୍ମ। ସନାତନ ମାନେ ଶାଶ୍ୱତ, ଯାହା ସତ୍ ଉପରେ ଆଧାରିତ। ତେଣୁ ଏଇ ସନାତନ ଧର୍ମ ମାନେ ପୃଥିବୀ ଆବାହନ କାଳରୁ, ମନୁଷ୍ୟ ସଭ୍ୟତାର ସୃଷ୍ଟି ବେଳୁ ଯେଉଁ ପ୍ରକୃତିକୁ ପୂଜା କରି, ପ୍ରକୃତିକୁ ପାଥେୟ କରି, ପ୍ରକୃତିକୁ ଧାରଣ କରି ମଣିଷ ଜୀଇବାର ଯେଉଁ କଳା ଶିଖିଛି, ଏପର୍ଯ୍ୟନ୍ତ ଜୀବନ ନିର୍ବାହ କରୁଛି, ତାହା ହିଁ କୁହାଯାଏ ଧର୍ମ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଧର୍ମକୁ ଅନ୍ୟ ସମ୍ପ୍ରଦାୟ ସହିତ ଯୋଡ଼ି ଦିଆଗଲା। ସମ୍ପ୍ରଦାୟ ମାନେ କ'ଣ? ସମ୍ପ୍ରଦାୟର ଅର୍ଥ ହେଉଛି ସମ୍ୟକ୍ ପ୍ରଦୀୟତେ ଇତି ସମ୍ପ୍ରଦାୟ। ମାନେ ସମ୍ପ୍ରଦାୟ, ପ୍ରତ୍ୟେକ ସମ୍ପ୍ରଦାୟରେ କେହି ନା କେହି ଜଣେ ପ୍ରବର୍ତ୍ତକ ବା ମହାପୁରୁଷ ଥାନ୍ତି। ସେଇ ମହାପୁରୁଷଙ୍କ ଦ୍ୱାରା ସେଇ ସମ୍ପ୍ରଦାୟଟି ସୃଷ୍ଟି ହୋଇଥାଏ। ମହାପୁରୁଷଙ୍କର ଲିଖିତ ବା କଥିତ ବାର୍ତ୍ତାକୁ ପାଥେୟ କରି ଶିଷ୍ୟ ସମୂହ ତାଙ୍କର ଜୀବନ ଧାରଣ, ତାଙ୍କର ଆଚାର ବିଧି, ପୂଜା ପାଠ, ଆରାଧନା ସବୁ ନିର୍ବାହ କରନ୍ତି। ସେଇ ଶିଷ୍ୟ ସମୂହକୁ ସମ୍ପ୍ରଦାୟ କୁହାଯାଏ। ଉଦାହରଣ ସ୍ୱରୂପ ଆପଣ ଶିଖଙ୍କର ଗୁରୁ ନାନକ ଦେବ ଦ୍ୱାରା ସୃଷ୍ଟି ଏବଂ ଗୁରୁ ନାନକ ଦେବଙ୍କ ଦ୍ୱାରା ଯାହା ପ୍ରଚଳନ ହେଇ ଆସିଛି, ସେମାନଙ୍କୁ ସେମାନେ ମାନନ୍ତି। ଇଏ ଗୋଟେ ସମ୍ପ୍ରଦାୟ କୁହାଯାଇପାରେ। ଆପଣଙ୍କର ଗୌତମ ବୁଦ୍ଧଙ୍କ ଦ୍ୱାରା ବୁଦ୍ଧ ତ ସମ୍ପ୍ରଦାୟ ସୃଷ୍ଟି। ଇସଲାମର ପ୍ରବର୍ତ୍ତକ ମହାପୁରୁଷ ମହମ୍ମଦଙ୍କ ଦ୍ୱାରା ଇସଲାମର ସୃଷ୍ଟି। ଖ୍ରୀଷ୍ଟିଆନ ସମ୍ପ୍ରଦାୟ ମଧ୍ୟରେ ଯୀଶୁଙ୍କ ଦ୍ୱାରା ସୃଷ୍ଟି। ତେଣୁ ଇଏ ସବୁ ଗୋଟେ ଗୋଟେ ସମ୍ପ୍ରଦାୟ। କିନ୍ତୁ ସନାତନ ଧର୍ମର ନା କୌଣସି ପ୍ରବର୍ତ୍ତକ, ନା କୌଣସି ମହାପୁରୁଷ, ନା କେହି ପ୍ରତିଷ୍ଠାତା ଥିଲେ। ତେଣୁ ସନାତନ ଧର୍ମ ହେଉଛି ଆଦି ଅନନ୍ତ କାଳରୁ ଇଏ ସତ୍ ଉପରେ ଆଧାରିତ ଧର୍ମ। ଯେତେବେଳେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସିପାରେ, ଇସଲାମର ଉତ୍ପତ୍ତି ପ୍ରାୟ 1400 ବର୍ଷ ଏବଂ ଖ୍ରୀଷ୍ଟିଆନଙ୍କ ଉତ୍ପତ୍ତି ପ୍ରାୟ 2000 ବର୍ଷ କୁହାଯାଇପାରେ। ତା ପୂର୍ବରୁ କ'ଣ ଏଇ ପୃଥିବୀ ପୃଷ୍ଠରେ ହେଉଛି ମନୁଷ୍ୟ ସଭ୍ୟତା ନଥିଲା ନା ଧର୍ମ ନଥିଲା? ଯଦି ଆପଣମାନେ ଗବେଷଣା କରି ଦେଖିବେ, ଗୁଗୁଲ ସର୍ଚ୍ଚକୁ ଯାଆନ୍ତୁ ବା ଯେକୌଣସି ଶାସ୍ତ୍ରକୁ ଅଧ୍ୟୟନ କରି ଦେଖିବେ, ଏ ସନାତନ ଧର୍ମ ବହୁତ ପ୍ରାଚୀନ। ସେତେବେଳେ କେବଳ ଭାରତବର୍ଷ ନୁହଁ, ପୃଥିବୀ ପୃଷ୍ଠରେ ଯେଉଁ ସଭ୍ୟତା ବଞ୍ଚି ରହିଥିଲା, ସେ ସଭ୍ୟତାର ମୂଳ ଆଧାର ଥିଲା ହିଁ ସତ୍ୟ ସନାତନ ଧର୍ମ। କିନ୍ତୁ ଦୁଃଖର ବିଷୟ, ଆମମାନଙ୍କୁ ଗୋଟେ ପ୍ରକାର ଭୁଲ ତଥ୍ୟ ଦିଆଗଲା ଯେ ସବୁ ଧର୍ମ ସମାନ। ତେଣୁ ମୋର ଆଜି ଏ କଥାର ଉତ୍ଥାପନ କରିବାର କାରଣ ହେଉଛି, କିଛି ବନ୍ଧୁଙ୍କ ଦ୍ୱାରା ଏ ଯେଉଁ ପ୍ରଶ୍ନ ପଚରା ଯାଇଥିଲା, ମୁଁ ଭାବୁଛି ଏହା ଦ୍ୱାରା ଆପଣମାନେ ବୁଝିପାରିଥିବେ ଏବଂ ଏହି ଧର୍ମ ଏବଂ ସମ୍ପ୍ରଦାୟର ପାର୍ଥକ୍ୟକୁ ବୁଝି ତାର ସଦୁପଯୋଗ କରିବା, ଏହି ହେଉଛି ମୋର କାମନା। ଭାରତ ମାତା କି ଜୟ। ନମସ୍କାର।